ଆମ ଓଡ଼ିଆରେ ଗୋଟେ କଥା ଅଛି, ପଡ଼ିଆ ଜମିରେ ଫସଲ ବୁଣିଲେ ଗୋରୁ ଚରି ଯାଆନ୍ତି। ତ ସେମିତିକା ରହିଛି, ଆପଣ ଯଦି ବିଲଟିକୁ ଭଲ ଭାବରେ ପ୍ରିପାରେସନ୍ ନକରି, ପ୍ରସ୍ତୁତ ନକରି, ସେଥିରେ ଭଲ ଭାବରେ ଜଳସେଚନର ବ୍ୟବସ୍ଥା, ବାଉଣ୍ଡ୍ରି ବ୍ୟବସ୍ଥା ନକରି, ତ ତା ଆଗରୁ ଯଦି ଆପଣ ମାନେ ଫସଲ ବୁଣି ଦେଉଛନ୍ତି ବା ଲଗେଇ ଦେଉଛନ୍ତି, ତ ସେଇଟା ତ ଅଟୋମେଟିକ୍ ନଷ୍ଟ ହେବ। ବୁଲା ଗାଈ, ଛେଳି ସେମାନେ ଘୁଷୁରି ସେମାନେ ନଷ୍ଟ କରିବେ, ଆହୁରି ରୋଗ ପୋକ ତାକୁ ଆସାନୀରେ ସହଜରେ ନଷ୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଦୁଇଟି ସମସ୍ୟାକୁ ଆପଣ ବହୁତ କମ୍ ଦାମରେ ଆଉ ବହୁତ ଶସ୍ତାରେ କିପରି ଭାବରେ ଏଗୁଡ଼ିକୁ ଯଦି ମେଣ୍ଟେନ୍ କରୁଛନ୍ତି, ଦେଖିବେ ଆପଣଙ୍କର ଫସଲ ପୁରା ନିହାତି ଭଲ ଭାବରେ ଚାଲିବ। ଆପଣଙ୍କର ଯେଉଁ ଲସ୍ ହେଉଥିଲା, ମାନେ ଫସଲ ଚାଷରେ ଲସ୍ ହେଉଥିଲା, ତ ସେ ଲସ୍ଟା ହେବ ନାହିଁ। ଏହି ଦୁଇଟି ଜିନିଷ ମୁଁ ଦେଖିଛି ଅଧିକାଂଶ ଚାଷୀ ଭାଇମାନଙ୍କର। ମାନେ ବହୁତ ସାରା ସମସ୍ୟା ରହିଥାଏ, ତ ସେ ଫସଲ ତ ସେମାନେ ଲଗାଇ ଦିଅନ୍ତି, ବୁଲା ଷଣ୍ଢ ଆସିକରି ଖାଇଦେଲା, କି ପାଣିର ବ୍ୟବସ୍ଥା ସଠିକ୍ ଭାବରେ ନାହିଁ, ତ ଯାହା ବର୍ଷା ପାଣିରେ ହେଉଥିଲା, ତ ବର୍ଷା ଯେତେବେଳେ ସରିଗଲା ତ ଫସଲ ବି ସରିଗଲା। ତ ଆପଣମାନେ ସେମିତି କରନ୍ତୁ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଦୁଇଟି ଜିନିଷକୁ ଆମେ ସହଜରେ କେମିତି କମ୍ ପଇସାରେ କେମିତି ଆମେ ମାନେ ମେଣ୍ଟେନ୍ କରିପାରିବା, ଆଉ ଆମ କ୍ଷେତକୁ ସୁରକ୍ଷିତ ରଖିପାରିବା, ଆମ ଫସଲକୁ ସୁରକ୍ଷିତ ରଖିବା ଏବଂ ପାଣିର ବ୍ୟବସ୍ଥା କରିପାରିବା। ତ ନମସ୍କାର ଚାଷୀ ଭାଇମାନେ, ମୁଁ ଉପେନ ଆପଣମାନଙ୍କୁ ଓଡ଼ିଆ ଏଗାରଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ନକରି ତାକୁ ସର୍ଟକଟ୍ରେ ଦେଖିବା। ତ ଭିଡ଼ିଓକୁ ଧ୍ୟାନ ଭାବରେ ଦେଖିବା, ଧ୍ୟାନ ସହକାରେ। ତ ଯେଉଁ ମୋର ବାଉଣ୍ଡ୍ରି ରେଡ଼ି ହେବା ପାଇଁ ଯାଉଛି, ଦେଖୁଛନ୍ତି ଯେଉଁ ବାଉଁଶ ଗୁଡ଼ିକ ଆଉ କଣ୍ଟା ଗୁଡ଼ିକ ଆସିଯାଇଛି। ତ ଏଇ ସାଇଡ଼୍ଟା ମୋର ରାସ୍ତା ସାଇଡ଼୍ ପଡ଼ୁଛି। ତ ଏଇ ସାଇଡ଼୍ରେ ହିଁ ମାନେ ଗୋରୁ ଛେଳି ଆମ ଗାଁର ଯେଉଁ ମାନେ ଗୋରୁ ବଗାଳିଆ ମାନେ ସେମାନେ ଆଣିଥାନ୍ତି। ତ ଏଇଟା ହେଉଛି ରାସ୍ତା। ତ ମୁଁ ଯଦି ବିନା ବାଉଣ୍ଡ୍ରିରେ ଫସଲ କରିବି, ତାହେଲେ ସେଥିରେ ଫସଲ କ୍ଷତି ହେବାର ସମ୍ଭାବନା ରହିଛି। ଆପଣମାନେ ବି ଦେଖିଥିବେ, ମାନେ ଅଧିକାଂଶ ଚାଷୀ ଭାଇ ମାନେ ବାଉଣ୍ଡ୍ରି ନ ତିଆରି କରି ପୁରା ଡାଇରେକ୍ଟ ସେଥିରେ ଫସଲ ଲଗେଇ ଦିଅନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସେଥିରେ ପ୍ରୋବ୍ଲେମ୍ ଆସେ। ଗୋରୁ ଛେଳି ସେଗୁଡ଼ିକ ଖାଇଦିଅନ୍ତି, ଆହୁରି ବୁଲା ଷଣ୍ଢ ସମସ୍ତଙ୍କୁ ହଇରାଣ କରେ। ତ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣମାନେ ସେଗୁଡ଼ିକ କରନ୍ତୁ। ଆପଣ ଯଦି ସୋଲାର ଫେନ୍ସିଂ କରିପାରିଛନ୍ତି ଭଲ କଥା, କିମ୍ବା ତାର ଜାଲି ଦେଇପାରୁଛନ୍ତି ଭଲ କଥା, ନହେଲେ ଆପଣ ବାଉଁଶ ଝାଟି କିମ୍ବା କଣ୍ଟା ଯେଉଁ ସେଗୁଡ଼ିକ ଦେଇକରି ବି ଆପଣ ବାଉଣ୍ଡ୍ରି କରିପାରିବେ। ତ ବାଉଣ୍ଡ୍ରି ତ ହେଲା ପ୍ରଥମ ଜିନିଷ। ତ ଦ୍ଵିତୀୟ ଜିନିଷଟି କ'ଣ ରହିଛି, ତ ସେଇଟା ଦେଖିବା। ତ ଦ୍ଵିତୀୟ ଜିନିଷଟି ହେଉଛି ପ୍ରମୁଖ ଜିନିଷ। ସେଇଟା ନଥିଲେ ଆପଣ ଚାଷ କରନ୍ତୁ ନାହିଁ, କିମ୍ବା ଚାଷକୁ ଓହ୍ଲାନ୍ତୁ ନାହିଁ। ସେଇଟା ହେଉଛି ପାଣିର ବ୍ୟବସ୍ଥା। ବହୁତ ସାରା ଚାଷୀ ଭାଇମାନେ ଭାବନ୍ତି ଯେ ବର୍ଷା ଋତୁରେ କ'ଣ ପାଣି ଆମେ ଦରକାର କରିବୁ, କ'ଣ ଜଳସେଚନର ବ୍ୟବସ୍ଥା କରିବୁ। ତ ସେମିତି କଥା ନୁହେଁ। ଆପଣ ପାଣିର ବ୍ୟବସ୍ଥା ନିହାତି ଭାବରେ କରନ୍ତୁ। ବର୍ଷା ହେଉ, ଖରା ହେଉ, ଶୀତ ହେଉ, ପାଣି ଯଦି ଆପଣ ସଠିକ୍ ଭାବରେ ମାନେ ମେଣ୍ଟେନ୍ କରି ଦେଉଛନ୍ତି, ତାହେଲେ ଆପଣଙ୍କ ଫସଲ ବହୁତ ଭଲ ବୃଦ୍ଧି ହେବ, ଭଲ ପ୍ରଡ଼କ୍ସନ୍ ଦେବ। ଆଉ ଗଛରେ ରୋଗ ପୋକ କମ୍ ଆସିବେ, ତା'ର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଜାୟ ରହିବ। ତ ଆପଣ ଯଦି ଜଳର ସଙ୍କଟ ହେବା ପାଇଁ ଦେଉଛନ୍ତି ଆପଣଙ୍କ ଫସଲରେ, ତ ସେଥିରେ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ମାନେ ଗଛଟି ଯେତେବେଳେ ଦୁର୍ବଳ ହେବ, ସେତେବେଳେ ବହୁତ ରୋଗ ପୋକ ସେମାନେ ତାକୁ ଆକ୍ରମଣ କରିବେ। ତ ତାକୁ ଆପଣମାନେ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଆପଣଙ୍କ ବିଲ ପାଖରେ ଯଦି ଅନ୍ୟ ଚାଷୀ ଭାଇମାନଙ୍କର ବିଲ ଅଛି, ତ ଭଲ କଥା, କାରଣ ତାଙ୍କର ବାଉଣ୍ଡ୍ରି ଆପଣଙ୍କୁ ବି ସାହାଯ୍ୟ କରିବ। ତ ଦେଖୁଛନ୍ତି ଏଇପଟରେ ମୋର ପ୍ଲଟ୍ ରହିଛି। ଏଇଠି ଦେଖନ୍ତୁ, 1 2 3 4 ଚାରିଟା ପ୍ଲଟ୍ ଏମିତି ଅଛି ଛୋଟ ଛୋଟ। ଆଉ ଏଇଠି ତାଙ୍କର ଅନ୍ୟ ଚାଷୀ ଭାଇମାନଙ୍କର ଅଛି। ତ ଆପଣ ଯଦି ତାଙ୍କର ପାଖାପାଖି ଚାଷ କରୁଛନ୍ତି, ତାହେଲେ ବାଉଣ୍ଡ୍ରି କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ତାଙ୍କ ବାଉଣ୍ଡ୍ରି ବି ଆପଣଙ୍କୁ ସାହାଯ୍ୟ କରିବ। ତ ଆପଣମାନେ ଏହି ଦୁଇଟି ଜିନିଷ ନିହାତି ଆଗରେ ଯୋଗାଡ଼ କରନ୍ତୁ। ମୁଁ କହିବି, ତାପରେ ଯାଇକରି ଚାଷ କରିବାକୁ ଓହ୍ଲାନ୍ତୁ ବା ଚାଷ କରନ୍ତୁ, ନହେଲେ ଅନ୍ୟଥା ଆପଣଙ୍କ ଟଙ୍କା ପଇସା ବର୍ବାଦ କରନ୍ତୁ ନାହିଁ। ବହୁତ ସାରା ଚାଷୀ ଭାଇମାନଙ୍କୁ ମୁଁ ଦେଖିଛି, ସେମାନେ ପଡ଼ିଆ ଭୂଇଁରେ ହିଁ ପୁରା ଫସଲ ଲଗେଇ ଦେଇଥାନ୍ତି, ହଳ ବି ଭଲ ଭାବରେ କରନ୍ତି ନାହିଁ। ଆଉ ସେଥିରେ ଯାହାଫଳରେ ବହୁତ ଘାସ ହୁଏ, ଆଉ ଘାସ ସେମାନଙ୍କ ଫସଲକୁ ବର୍ବାଦ କରିଦିଏ। କିମ୍ବା ବୁଲା ଗାଈ ଷଣ୍ଢ, ତ ସେମାନେ ବର୍ବାଦ କରିଦିଅନ୍ତି। ଆଉ ଯଦି ପାଣି ନଥିବ, ତ ପାଣି ନଥିବ ମାନେ ବହୁତ ସାରା ଚାଷୀମାନେ ଲଗେଇ ଦିଅନ୍ତି, ତ ପାଣିର ବ୍ୟବସ୍ଥା କରିପାରନ୍ତି ନାହିଁ। ତ ମୋର ତ ଯେଉଁ ଖାଳରେ ମେସିନ୍ ବସିଛି, ଖାଲି ପାଇପ୍ ମାନେ ଏମିତି ବିଛେଇବାର ଅଛି, ତାପରେ ମେସିନ୍ ଷ୍ଟାର୍ଟ କରିବାର ଅଛି। ତ ତାର ପାଣିର ମୋର ବ୍ୟବସ୍ଥା ମାନେ ପ୍ରୋବ୍ଲେମ୍ ନାହିଁ। ଖାଲି ବାଉଣ୍ଡ୍ରିକୁ ଯେଉଁ ଏଇ ସାଇଡ଼୍ରେ ତ ଅନ୍ୟ ଚାଷୀ ଭାଇଙ୍କର ତାଙ୍କର ଫିଲ୍ଡ ଅଛି, ତାଙ୍କର ଚାଷ କରୁଛନ୍ତି। ତ ଯେଉଁ ମୋର ବାକି ରହିଲା ଏଇ ସାଇଡ଼୍ଟା ଦେଖନ୍ତୁ, ସେଇ ରାସ୍ତା ଧାର ହେଇକରି, ତାପରେ ଏମିତି ବୁଲି ଆସିଲା ସେ ବାଉଁଶ ଗଛ ଦେଖାଯାଇଛି ସେପଟ ହେଇକରି, ସେଇ ଯେଉଁ
ଯେଉଁ ମୋର ଅନ୍ୟ ଫିଲ୍ଡ ଯେଉଁଠି ଅଛି, ଯେଉଁଠି କଲମୀ ବାଇଗଣ 400ଟା ଲାଗିଛି, ତ ସେଇ ଫିଲ୍ଡକୁ କଭର୍ କରିବାର ଅଛି। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଆପଣ ଚାଷ କରିବା ପୂର୍ବରୁ ଏହି ଦୁଇଟି ଜିନିଷକୁ ନିହାତି ଧ୍ୟାନ ରଖନ୍ତୁ। ଦେଖିବେ ଆପଣଙ୍କର ଅଧିକାଂଶ ସମସ୍ୟା ଏଥିରେ ହିଁ ସମାଧାନ ହେଇଯିବ। ଆଉ ଆପଣ ଫସଲ ଭଲ ଭାବରେ ତାକୁ ବୃଦ୍ଧି କରାଇ ପାରିବେ। ଫସଲ ଆଉ ତାର ରୋଗ ପୋକ କମ୍ ଆସିବ। ତ ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାନି। ତ ଆଜିର ଭିଡ଼ିଓରେ ଏତିକି, ରହିଲି, ନମସ୍କାର।